ಸರ್ವಮಂಗಲ ಮಂಗಲ್ಯ ಶಿವಸರ್ವದ ಸಾಧಿಕೆ ಶರಣಿ ತ್ರಯಂಬಕ ಗೌರಿ ನಾರಾಯಣಿ ನಮಸ್ತುತೆ। ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି ପ୍ରିୟଙ୍କା ପ୍ରିୟଦର୍ଶିନୀ। ଆଜି ହେଉଛି ପଙ୍କ ଉଦ୍ଧାର ଏକାଦଶୀ ବା ବିଜୟ ଏକାଦଶୀ। ଆଜି ହେଉଛି 16 ଫେବୃଆରୀ ସୌର ଫାଲ୍ଗୁନ ମାସ କୁମ୍ଭ 4 ଦିନ ଗୁରୁବାର। ଏବେ ଆମେ ଜାଣିବା ଆଜିର ପଞ୍ଚାଙ୍ଗ ବିଷୟରେ। ଆଜି ଚନ୍ଦ୍ର ଧନୁରେ ଅହରାତ୍ର। ଆଜିର ନକ୍ଷତ୍ର ମୂଳା ରାତ୍ରି 10:48 ଗତେ ପୂର୍ବ ଷଢ଼ା। ଆଜିର ନକ୍ଷତ୍ରୀ ଦେବତା ହେଉଛନ୍ତି ନିରୁତି। ଆଜିର ତିଥି କୃଷ୍ଣ ଦଶମୀ ପ୍ରାତଃ 5:34 ଗତେ ଏକାଦଶୀ ରାତ୍ରି 11:35 ଗତେ ଦ୍ୱାଦଶୀ ଅହରାତ୍ର। ଆଜିର ତିଥି ଦେବତା ହେଉଛନ୍ତି ଦେବତାମାନେ ହେଉଛନ୍ତି ଯମ ବିଶ୍ୱଦେବ ଏବଂ ବିଷ୍ଣୁ। ଆଜିର ଯୋଗ ହେଉଛନ୍ତି ହର୍ଷଣ ପ୍ରାତଃ 7:06 ଗତେ ବଜ୍ର ଅହରାତ୍ର। ଆଜିର ଘାତ ତିଥି ତୁଳା ଓ କୁମ୍ଭ ରାଶିର। ଆଜିର ଘାତ ଚନ୍ଦ୍ର ବୃଷ କନ୍ୟା ଓ ମୀନ ରାଶିର ଏବଂ ପ୍ରାତଃ 5:34 ଗତେ ମେଷ ଓ ବିଛାରାଶିର। ଆଜିର ଘାତ ନକ୍ଷତ୍ର 10:48 ମଧ୍ୟେ ସିଂହ ରାଶିର। ଆଜିର ଘାତ ବାର ତୁଳା ଓ କୁମ୍ଭ ରାଶିର। ଆଜିଜାତ ଶିଶୁର ମୂଳ ନକ୍ଷତ୍ର ଧନୁରାଶି ଏବଂ ରାତ୍ରି 10:48 ଗତେ ପୂର୍ବଷଢ଼ା ନକ୍ଷତ୍ର ଧନୁରାଶି। ଆଜିର ଯୋଗିନୀର ସ୍ଥିତି ଉତ୍ତର ଦିଗରେ ଏବଂ ପ୍ରାତଃ 5:34 ଗତେ ନୈଋତ୍ୟ କୋଣେ, ତେଣୁ ଏହି ଦିଗରେ ଯାତ୍ରା ନିଷିଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ କଳମ୍ବ ଶାଗ ଏବଂ ପ୍ରାତଃ 5:34 ଗତେ ପୋଇ ମସୁର ଏବଂ ତୈଳ ନିଷିଦ୍ଧ। ଆଜିର ଅମୃତ ବେଳା ହେଉଛି ରାତ୍ରି 2:54 ଗତେ 3:44 ମଧ୍ୟେ। ଆଜିର ମହେନ୍ଦ୍ର ବେଳା ହେଉଛି ଦିବା 7:47 ମଧ୍ୟେ ପୁନଃ 10:52 ଗତେ, ତେଣୁ ଏହି ସମୟରେ ସମସ୍ତ ପ୍ରକାର ଶୁଭ କାର୍ଯ୍ୟ ପାଇଁ ଉତ୍ତମ ସମୟ। ଆଜିର ରାହୁକାଳ ଦିବା 1:27 ଗତେ 2:54 ମଧ୍ୟେ, ତେଣୁ ଏହି ସମୟରେ ଶୁଭ କାର୍ଯ୍ୟ କରିବା ନିଷିଦ୍ଧ। ଆଜିର ବାର ବେଳା ହେଉଛି ଦିବା 4:21 ଗତେ 5:47 ମଧ୍ୟେ। ଆଜିର କାଳ ବେଳା ହେଉଛି ଦିବା 2:54 ଗତେ 4:21 ମଧ୍ୟେ। ଆଜିର କାଳରାତ୍ରି 11:49 ଗତେ ଏବଂ 1:33 ମଧ୍ୟେ। ବର୍ତ୍ତମାନ ଗୋଚର ରାଶି ଚକ୍ରରେ ସିଦ୍ଧି ଯୋଗ, ଆନନ୍ଦ ଯୋଗ, ତ୍ରୈମୂର୍ତ୍ତ ଯୋଗ, ନକ୍ଷତ୍ରାମୃତ ଯୋଗ ନଥିବାରୁ ରାଜନେତାଙ୍କମାନଙ୍କ ପାଇଁ ପ୍ରତିକୂଳ ତଥା ଜନହିତକାରୀ କାର୍ଯ୍ୟରେ କୌଣସି ସଭାନୁଷ୍ଠାନ ବା ଭିତ୍ତିପ୍ରସ୍ତର ସ୍ଥାପନ ଦିଗରେ ପଦକ୍ଷେପ ନେବା ଅନୁଚିତ। ତାପରେ ଆମେ ଏବେ ଜାଣିବା ମେଷଠାରୁ ମୀନ ରାଶି ଦ୍ୱାଦଶ ରାଶି ବିଷୟରେ। ସର୍ବପ୍ରଥମେ ଆମେ ଜାଣିବା ଆଜିର ପ୍ରଥମ ରାଶି ମେଷ ରାଶି। ଆଜି ଦିନରେ ଆପଣଙ୍କର ମନ ଓ ଶରୀର ଦୁର୍ବଳତା ହେତୁ କୃତକାର୍ଯ୍ୟରେ ବାଧାବିଘ୍ନ ଘଟିବ, ଅଧିକ ଖର୍ଚ୍ଚ ହେବ, କାର୍ଯ୍ୟରେ ବାଧା ହେବ, ସମ୍ମାନହାନି ଯୋଗ ଅଛି, ଶାରୀରିକ ଓ ମାନସିକ ଅସ୍ଥିରତା ମଧ୍ୟ ଦେଖାଦେବ, ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ, ତେଣୁ ସତର୍କ ରହିବା ଉଚିତ। ଆପଣଙ୍କର ଶୁଭ ସଂଖ୍ୟା 9, ଆପଣଙ୍କର ଶୁଭ ରଙ୍ଗ ଲାଲ ଓ ଗୋଲାପୀ। ତାପରେ ଆମେ ବି ଜାଣିବା ବୃଷ ରାଶି ବିଷୟରେ। ଆଜି ଦିନରେ ଆପଣଙ୍କର ଶରୀରରେ ନାନା ପ୍ରକାର ଆଘାତ ପ୍ରତି ବିଶେଷ ସତର୍କ ରହିବା ଉଚିତ, ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ, କିଛି ଖରାପ ଖବର ହେତୁ ମାନସିକ ଚାପ ବଢ଼ିବ ଏବଂ ବହୁତ ଦୁଃଖ ଅନୁଭବ କରିବେ, ବିବାଦରେ ଜଡ଼ିତ ନ ରହିବା ଉଚିତ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 6 ଏବଂ ଶୁଭ ରଙ୍ଗ ହେଉଛି ଧଳା। ତାପରେ ଆମେ ଏବେ ଜାଣିବା ଆଜିର ମିଥୁନ ରାଶି ବିଷୟରେ। ଆଜି ଦିନରେ ଆପଣଙ୍କର ଶ୍ରୀଲାଭ ଓ ଅର୍ଥପ୍ରାପ୍ତି ଯୋଗ ସହିତ ସାଂସାରିକ ଶାନ୍ତି ପାଇବେ, ବ୍ୟବସାୟ କ୍ଷେତ୍ରରେ ଶୁଭ ଓ ବନ୍ଧୁ ସମ୍ପର୍କୀୟମାନଙ୍କର ସମର୍ଥନ ବହୁତ ମାତ୍ରାରେ ପାଇବେ। ଆଜି ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଆପଣଙ୍କର ଶୁଭ ସଂଖ୍ୟା 5, ଆପଣଙ୍କ ଶୁଭ ରଙ୍ଗ ସବୁଜ। ତାପରେ ଆମେ ବି ଜାଣିବା କର୍କଟ ରାଶି ବିଷୟରେ। ଆଜି ଦିନରେ ଆପଣଙ୍କର କାର୍ଯ୍ୟସିଦ୍ଧି ହେବ, କୌଣସି ପୁରାତନ ସମସ୍ୟାର ସମାଧାନର ସୁଯୋଗ ପାଇବେ, ଉଦ୍ୟମ ଦ୍ୱାରା ସଫଳତା ପାଇବେ, ଆୟ ଓ ସଞ୍ଚୟରେ ବୃଦ୍ଧି ଘଟିବ, ଖ୍ୟାତି ଅର୍ଜନ କରିବେ ଏବଂ ସୁଖ ବୃଦ୍ଧି ଘଟିବ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 2 ଏବଂ ଶୁଭ ରଙ୍ଗ ହେଉଛି ଧଳା। ଆଜି ଦିନରେ ଆପଣମାନେ ଅପଦସ୍ଥ ଓ ଅପଦସ୍ଥ ଠାରୁ ବିଶେଷ ଭାବରେ ସତର୍କ ରହିବା ଉଚିତ। ମନ ଶରୀରର ଦୁର୍ବଳତା ହେତୁ କୃତକାର୍ଯ୍ୟରେ ବାଧା ଓ ବିଘ୍ନ ଘଟିବ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 1 ଏବଂ ଶୁଭ ରଙ୍ଗ ହେଉଛି ଲାଲ। ତାପରେ ଆମେ ବି ଜାଣିବା କନ୍ୟା ରାଶି। ଆଜି ଦିନରେ ଆପଣଙ୍କର ସାଂସାରିକ ଜୀବନରେ ସାଂସାରିକ କଳହ ଦେଖାଦେବ, ବନ୍ଧୁ ବିଚ୍ଛେଦ ଘଟିବାର ସମ୍ଭାବନା ରହିଛି, ଶାରୀରିକ ଓ ମାନସିକ ଅସ୍ଥିରତା ଦେଖାଦେଇପାରେ, ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ, ସାଥୀ ଓ ଭାଇ ଭଉଣୀମାନଙ୍କ ସହିତ ଅଶାନ୍ତି ଲାଗି ରହିପାରେ, ତେଣୁ ଆଜି ଟିକେ ସତର୍କ ରହିବା ଉଚିତ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 5 ଏବଂ ଶୁଭ ରଙ୍ଗ ହେଉଛି ସବୁଜ। ତାପରେ ଆମେ ଏବେ ଜାଣିବା ତୁଳା ରାଶି ବିଷୟରେ।
ଆଜି ଦିନରେ ଆପଣଙ୍କର ରାଜସମ୍ମାନ ଯୋଗ ଅଛି। ଆନନ୍ଦ ସହିତ ସୁସମ୍ପର୍କ ସ୍ଥାପନ କରିବେ, ଶୁଭଫଳ ପାଇବେ, ସାଥୀ ଓ ଭାଇ ଭଉଣୀମାନଙ୍କୁ ଫୁଲ୍ ମାତ୍ରାରେ ସମର୍ଥନ ପାଇବେ, ସମ୍ମାନ ପ୍ରାପ୍ତିର ଯୋଗ ରହିଛି ଏବଂ ଖ୍ୟାତି ଅର୍ଜନ କରିବେ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 6 ଏବଂ ଶୁଭ ରଙ୍ଗ ହେଉଛି ଧଳା। ତାପରେ ଆମେ ବି ଜାଣିବା ବିଛା ରାଶି ବିଷୟରେ। ଆଜି ଦିନରେ ଆପଣଙ୍କର ମନରେ ବ୍ୟାକୁଳତା ଓ ଅସ୍ଥିରତା ପ୍ରକାଶ ପାଇବ। କୌଣସି ପୁରାତନ ସମସ୍ୟା ସହିତ ଜଡ଼ିତ ହେବାର ସମ୍ଭାବନା ଅଛି। ଆର୍ଥିକ ସମସ୍ୟା ଓ ନିରାଶା ଦେଖାଦେବ। ପରିବାରରେ ଅଶାନ୍ତି ଦେଖାଦେଇପାରେ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 9 ଏବଂ ଶୁଭ ରଙ୍ଗ ହେଉଛି ଲାଲ ଓ ଗୋଲାପୀ। ତାପରେ ଆମେ ଏବେ ଜାଣିବା ଧନୁରାଶି ବିଷୟରେ। ଆଜି ଦିନରେ ଆପଣଙ୍କର ଶ୍ରୀଚନ୍ଦ୍ର ହେତୁ ମନରେ ଆନନ୍ଦ ଓ ଉଲ୍ଲାସ ସହିତ ଦିନଟି ଅତିବାହିତ ହେବ। ଉତ୍ତମ ଭୂଷଣ ମିଷ୍ଟାନ୍ନ ଭୋଜନରେ ତୃପ୍ତି ଲାଭ କରିବେ, ସନ୍ତୁଷ୍ଟ ଓ ଖୁସି ରହିବେ, ଲାଭବାନ ମଧ୍ୟ ହେବେ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 3 ଏବଂ ଶୁଭ ରଙ୍ଗ ହେଉଛି ହଳଦିଆ। ତାପରେ ଆମେ ବି ଜାଣିବା ମକର ରାଶି ବିଷୟରେ। ଆଜି ଦିନରେ ଆପଣଙ୍କର ସାଂସାରିକ ଜୀବନରେ ବାଧା ବିଘ୍ନ ଓ ବିଚ୍ଛେଦ ଦେଖାଦେଇପାରେ। ସାଂସାରିକ ଅଶାନ୍ତିଠାରୁ ସତର୍କ ରହିବା ଉଚିତ। ଶାରୀରିକ ଓ ମାନସିକ ଅସ୍ଥିରତା ଦେଖାଦେଇପାରେ, ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦେଖାଦେଇପାରେ। ତେଣୁ ଆଜି ଦିନରେ ଆପଣ ସତର୍କ ରହିବା ଉଚିତ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 8 ଏବଂ ଶୁଭ ରଙ୍ଗ ହେଉଛି କଳା ଓ ନୀଳ। ତାପରେ ଆମେ ବି ଜାଣିବା କୁମ୍ଭରାଶି ବିଷୟରେ। ଆଜି ଦିନରେ ଆପଣଙ୍କର ଆୟରେ ଉନ୍ନତି ବୃଦ୍ଧି ପାଇବ ସହିତ ଆନନ୍ଦ ଉଲ୍ଲାସରେ ଅତିବାହିତ ହେବ। ଉଦ୍ୟମରେ ସଫଳତା ପାଇବେ, ଆୟ ଓ ସଞ୍ଚୟରେ ବୃଦ୍ଧି ଘଟିବ, ଖ୍ୟାତି ଅର୍ଜନ କରିବେ, ସୁଖ ସମୃଦ୍ଧିରେ ବୃଦ୍ଧି ଘଟିବ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 8, ଆପଣଙ୍କ ଶୁଭ ରଙ୍ଗ ହେଉଛି କଳା ଓ ନୀଳ। ତାପରେ ଆମେ ଏବେ ଜାଣିବା ଆଜିର ଅନ୍ତିମ ରାଶି ମୀନ ରାଶି ବିଷୟରେ। ଆଜି ଦିନରେ କର୍ମକ୍ଷେତ୍ରରେ ଉନ୍ନତି, ମାନସିକ ଖୁସି, ଅନେକ ଲାଭ ପାଇବେ, ଶତ୍ରୁ ପରାସ୍ତ ହେବେ, ଉଦ୍ୟମ ଦ୍ୱାରା ସଫଳତା ପାଇବେ, ଆୟ ଓ ସଞ୍ଚୟ ବୃଦ୍ଧି ଘଟିବ, ଖ୍ୟାତି ଅର୍ଜନ କରିବେ, ସୁଖ ସମୃଦ୍ଧିରେ ଆପଣଙ୍କର ବୃଦ୍ଧି ଘଟିବ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 3 ଏବଂ ଶୁଭ ରଙ୍ଗ ହେଉଛି ହଳଦିଆ। ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆମେ ଏଇଠି ସମାପ୍ତ କରୁଛୁ। ନମସ୍କାର।